ଏମ୍ସରେ କେବଳ ହିନ୍ଦୀ ଭାଷା ବ୍ୟବହାରକୁ ବିରୋଧ, ହିନ୍ଦୀ ସହିତ ଓଡ଼ିଆ ଭାଷାରେ ଅଫିସ କାର୍ଯ୍ୟ କରିବା ପାଇଁ ବିଜେଡ଼ିର ଦାବି। ଏନେଇ ବିଜେଡ଼ିର ଏକ ପ୍ରତିନିଧି ଟିମ୍ ଆଜି ଏମ୍ସର ନିର୍ଦ୍ଦେଶକ ଗୀତାଞ୍ଜଳି ବଟମନେବନେଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏମ୍ସରେ ଅଫିସ ଓ ଫାଇଲ କାମ ହିନ୍ଦୀରେ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକୁ ନେଇ ଆପତ୍ତି ଉଠାଇଛି ବିଜେଡ଼ି। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡ଼ିର ଏକ ଟିମ୍ ଆଜି ଏନେଇ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିଥିଲେ। ହିନ୍ଦୀ ସହିତ ଓଡ଼ିଆ ଭାଷା ବ୍ୟବହାର କରିବାକୁ ଦାବି କରାଯାଇଛି। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏ ନିୟମ କେବଳ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସବୁ କର୍ମଚାରୀଙ୍କ ପାଇଁ ନୁହେଁ କି ରୋଗୀଙ୍କ ପାଇଁ, ତାଙ୍କ ସହିତ ସହଯୋଗୀଙ୍କ ପାଇଁ ନୁହେଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶିକା। ଅନ୍ୟପଟେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିବା ପରେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ଗଣମାଧ୍ୟମର ଖବରକୁ ଆଧାର କରି ଦାବିପତ୍ର ଦେଇଛୁ, ଫଳକ ଆଉ ସୂଚନାରେ ଓଡ଼ିଆକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି। କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ୍ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି, କିନ୍ତୁ ପେସେଣ୍ଟସ୍ମାନଙ୍କର ଏଥିରେ କିଛି ଏଫେକ୍ଟେଡ୍ ହେବେ ନାହିଁ। ପେସେଣ୍ଟସ୍ମାନଙ୍କର ଯେମିତି ଚାଲିଥିଲା ଓଡ଼ିଆରେ ଏବଂ ଇଂଲିଶରେ ତାଙ୍କର ଇଏ ଚାଲିବ, ଇଣ୍ଟରାକ୍ସନ୍ ଚାଲିବ, ସେଥିରେ ପେସେଣ୍ଟମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ। ତାଙ୍କର ଇଣ୍ଟର୍ନାଲ୍ ଗାଇଡ଼ଲାଇନ୍ କହିଛନ୍ତି, ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟର୍ନାଲ୍ ନୋଟିଂସ। ଲୋକାଲ୍ ଲାଙ୍ଗୁଏଜ୍କୁ ପ୍ରାଇମେସି ଦିଆଯାଉ। ଡାଇରେକ୍ଟର ହାଜ୍ ନୋଟେଡ୍ ଆର୍ କନ୍ସର୍ନ୍ସ, ବହୁତ ଆମର କନ୍ସର୍ନ୍ସ ସେ ଭଲ ଭାବରେ ନୋଟ୍ କରିଛନ୍ତି ଏବଂ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି। ଅଲମୋଷ୍ଟ ଅଲ୍ ଆର୍ ସାଇନେଜେସ୍ ଆର୍ ଇନ୍ ଆଇଦର ଓଡ଼ିଆ ଅର୍ ଇନ୍ ଇଂଲିଶ, ସୋ ଇଟ୍ ଇଜ୍ ନଟ୍ ଟ୍ରୁ। ଆଣ୍ଡ ଦିସ୍ ୱାଟ୍ ଏଭର୍ ୟୁ ଆର୍ ଟକିଂ ଆବାଉଟ୍ ଇଜ୍ ଆନ୍ ଇଣ୍ଟର୍ନାଲ୍ ମେମୋ ୱିଚ୍ ୱାଜ୍ ସର୍କ୍ୟୁଲେଟେଡ୍, ବିକଜ୍ ଦେର୍ ଇଜ୍ ସମଥିଂ କଲ୍ଡ ଆନ୍ ଅଫିସିଆଲ୍ ଲାଙ୍ଗୁଏଜ୍ ଆକ୍ଟ। This was somewhere in 1966, I think, 63. So that Official Language Act we are supposed to comply with. And we have been asked to have some comply with certain things. And there we had been given certain timeline to do that.